ଆଶା କରୁଛି ମୋ ଭିଉଅର୍ସ ମାନେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଆଇଡ଼ିଆ ଦେବି, ଯେଉଁଟାକି ଆପଣ ଘରେ ହିଁ ମାଣ୍ଡିଆ କିଣିକି ଆଣିକି ମାର୍କେଟରୁ କେମିତି ଗ୍ରାଇଣ୍ଡିଙ୍ଗ ବା ପାଉଡ଼ର ବନେଇ ପାରିବେ ତା'ର। ସେଥିପାଇଁ ଆପଣ ମାଣ୍ଡିଆକୁ ଭଲସେ 4ରୁ 5 ଥର ଧୋଇପାରିବେ। ଆମାଉଣ୍ଟ ଦେଖିକି ମାଣ୍ଡିଆ ଧୋଇବେ, ମାନେ ଯଦି ଆପଣଙ୍କର ଅଧିକ ମାଣ୍ଡିଆ ଅଛି, ତ ଆପଣଙ୍କୁ ଆଉ ଟିକେ ଅଧିକ ସମୟ ଧୋଇବାକୁ ପଡ଼ିବ। ତ ଧୋଇଲା ପରେ ଏମିତି ଗୋଟେ ଛଙ୍କା ସାହାଯ୍ୟରେ ଆପଣ ଡ୍ରେନ୍ କରିଦେବେ, ଯାହାଦ୍ୱାରା ଅଳିଆ ବି ବାହାରିଯିବ ଆଉ ମାଣ୍ଡିଆ ବି ତଳେ ପଡ଼ିବନି। ଦେଖନ୍ତୁ, ଏବେ ଧୋଇଲା ପରେ 5ରୁ 6 ଥର ଗୋଟେ କ୍ଲିଅର୍ ସେ ପାଣି, କ୍ଲିଅର୍ ପାଣିଟେ ଦେଖାଯିବ। ତାପରେ ଜାଣିବେ ଯେ ମାଣ୍ଡିଆ କ୍ଲିଅର୍ ହେଇଗଲା, ମାନେ ଭଲସେ ଧୋଇ ହେଇଗଲା। ଏମିତି ଗୋଟେ ଥାଳି ନେଇକି ୟାକୁ ପୁରା ଟାଣ ଖରାରେ ମାଣ୍ଡିଆକୁ ଶୁଖେଇବେ, ଯେମିତି ପୁରା ପୁରା ଦେଖନ୍ତୁ, କ୍ଲିଅର୍ ମାଣ୍ଡିଆ ପୁରା ଶୁଖିକି ପୁରା। ଆପଣ ସେଇଥିରୁ ଗୋଟେ ଦାନା ନେଇକି ଆପଣଙ୍କ ପାଟିରେ ପକେଇକି ଦେଖିବେ, ଜାଣିପାରିବେ, ସାଉଣ୍ଡ ହେବ ଗୋଟେ, ଜାଣିପାରିବେ ଶୁଖିଯାଇଛି। ତାପରେ ସବୁତକ ମାଣ୍ଡିଆକୁ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ ଆଉ ଗୋଟେ ବଢ଼ିଆ ପାଉଡ଼ରଟେ ବନେଇଦେବେ। ଦେଖନ୍ତୁ, ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ଭଲସେ ଖାଇପାରିବେ। Thank you.